नमस्कार साଙ୍ଗମାନେ आमे ଯେତେବେଳେ ବଜାର ହାଟ ଯାଉଥିବା ଦେଖୁଥିବା ଲିଟରିକିଆ ପାଣି ବୋତଲର ଦାମ 20 ଟଙ୍କା ହେଇଗଲା ସେଥିରେ କାହାର କିଛି ଆପତ୍ତି ନାହିଁ। ପେଟ୍ରୋଲର ଦାମ 60 ଟଙ୍କାରୁ ଆସି 100 ଟଙ୍କା ହେଇଗଲା କାହାର କିଛି ଆପତ୍ତି ନାହିଁ। ଗୋଟେ ଚିନ୍ତା କରିବାର ବିଷୟ ଜଣେ ସାଧାରଣ ଚାଷୀ ଯେ ଚାଷ କରିଲେ ତା ପରିବାର ପୋଷେ ଯାହା ପାଇଁ ସହର ଲୋକମାନେ ବି ମୁଠେ ଖାଇବା ପାଇଁ ପାଆନ୍ତି। କାହିଁକି ନା ଯଦି ଚାଷ ବିଶେଷତଃ ଗାଁରେ ହିଁ ହୋଇଥାଏ, ସହରରେ କେହି ଚାଷବାସ କରନ୍ତି ନାହିଁ। ଏଇ ଗାଁରୁ ଗଲେ ହିଁ ସେମାନେ ଖାଇଥାନ୍ତି। ତ ଗୋଟେ ଚିନ୍ତା କରିବାର ବିଷୟ ଧାନର ମୂଲ୍ୟ ଯେଉଁ ବୋନସ ସହିତ ମିଶିକି 3100 ଟଙ୍କା ହେଇଯାଇଛି। ଏ ଯେଉଁ ରୁଲ ରେଗୁଲେସନ ହେଇଛି ସେଥିରେ ସାଧାରଣ ଲୋକ ଜଣେ ଯାଇପାରୁନି ସୁସାଇଡକୁ। ଏଇ ଯେଉଁ ଡକୁମେଣ୍ଟ ସବୁ କିଏ ଏତେ ବାଟେ ଯିବ ସାଧାରଣ ଲୋକ ତ ଏତେ କଥା ଜାଣନ୍ତିନି। ସେଥିପାଇଁ ମୋହନ ସାରଙ୍କୁ ଅନୁରୋଧ ସେ ତାର ଗୋଟେ ତଦନ୍ତକାରୀ ଟିମ୍ ଗଠନ କରନ୍ତୁ, ଯେ କି ଜଣେ ସାଧାରଣକାରୀ ଲୋକ ସେ ଠିକ ଭାବରେ ଧାନ ଦେଇ ପାରୁଛି କି ନାହିଁ ତାକୁ ବି ତଦାରଖ କରିବା ଦରକାର ନା। 3100 ଟଙ୍କା କରିଦେଲେ ମଝିରେ ଯେଉଁ ଦଲାଲ ମାନେ ଅଛନ୍ତି ସେମାନେ ବାକି ପଇସା ଖାଉଛନ୍ତି, ସାଧାରଣ ଲୋକ ଯାହା ବି ପାଉଥିଲା ସେଇ ପଇସା ହିଁ ପାଉଛି। କାମ କରୁଛି କୌଣସି କମ୍ପାନୀରେ କି କଣ, ତା ପାଖରେ ଏତେ ପ୍ରୋବ୍ଲେମ ନଥିବ ଯେତିକି ପ୍ରୋବ୍ଲେମ ଜଣେ ଚାଷୀ ଭାଇ ପାଖରେ ଥାଏ। କେତେବେଳେ ସାଇକ୍ଲୋନ ଆସିଗଲା ତ କେତେବେଳେ ସାର ରେଟ୍ ବଢି ଯାଉଛି, କେତେବେଳେ ୟୁରିଆ ସାର ମିଳୁନି। ସେଥିପାଇଁ ସରକାର ନିହାତି ଜାଗ୍ରତ ହେବା ଦରକାର। ଯେମିତିକି